ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନ ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ଶ୍ରୋତାବନ୍ଧୁ ଓ ଗୁରୁମା ଭାଇମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ଶୁଭ ଏବଂ ଅଶୁଭ ସବୁ କର୍ମର ଫଳ, ଯାହାକି ନିଜକୁ ଭୋଗ କରିବାକୁ ହୋଇଥାଏ। କର୍ମର ସିଦ୍ଧାନ୍ତ ଅତି କଠୋର, ଯେଉଁଠି ସୁକର୍ମ ମନୁଷ୍ୟକୁ ଉନ୍ନତି ପଥକୁ ନେଇଯାଏ ସେଠି କୁକର୍ମ ମନୁଷ୍ୟକୁ ଅବନତି ପଥରେ ଠେଲି ଦିଏ। ଯେମିତି କର୍ମ କରିବ ସେମିତି ଫଳ ମିଳିଥାଏ। କର୍ମ ଯେମିତି ତିନି ଭାଗରେ ବିଭକ୍ତ ସେମିତି ପ୍ରାରବ୍ଧ ମଧ୍ୟ ତିନି ପ୍ରକାର, ଗୋଟିଏ ହେଲା ମନ୍ଦ ପ୍ରାରବ୍ଧ, ଗୋଟିଏ ହେଲା ତୀବ୍ର ପ୍ରାରବ୍ଧ, ଆଉ ଗୋଟିଏ ହେଲା ଅତିଥି ପ୍ରାରବ୍ଧ। ମନ୍ଦ ପ୍ରାରବ୍ଧ ବୈଦିକ ପୁରୁଷାର୍ଥ ଦ୍ୱାରା ଟଳିଯାଏ, ତୀବ୍ର ପ୍ରାରବ୍ଧ ନିଜ ପୁରୁଷାର୍ଥ ଓ ମହାପୁରୁଷମାନଙ୍କର ଦିବ୍ୟ ଶକ୍ତି ଏବଂ କୃପାବଳରେ ଟଳିଥାଏ। କିନ୍ତୁ ଅତିଥି ପ୍ରାରବ୍ଧ ଯାହା ଭୋଗ କରିବାର ଥାଏ ତାହା ନିଶ୍ଚିତ ଭାବେ ଭୋଗ କରିବାକୁ ପଡ଼େ। ତେବେ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟିଏ ସୁନ୍ଦର କାହାଣୀ। ଅବଶ୍ୟ ଏଇଟି କାହାଣୀ ନୁହେଁ, ସତ୍ୟ ଘଟଣା ଉପରେ ଆଧାରିତ। ଥରେ ଲଙ୍କା ରାଜା ରାବଣ ବୁଲି ଯାଉଥିଲେ, ବାଟରେ ବିଧାତାଙ୍କ ସହିତ ତାଙ୍କର ଭେଟ ହୋଇଗଲା। ସେ ବିଧାତାଙ୍କୁ ପଚାରିଲେ ଆପଣ କୁଆଡ଼େ ଯାଇଥିଲେ? ବିଧାତା କହିଲେ ମୁଁ କୌଶଲ ନରେଶଙ୍କ ରାଜ୍ୟକୁ ଯାଇଥିଲି। ରାବଣ କହିଲେ ସେଠି ଏମିତି କ'ଣ ଗୋଟିଏ ଘଟଣା ଘଟିଛି ଯେ ଆପଣ ସେଠିକି ଯାଇଥିଲେ? ବିଧାତା କହିଲେ ହଁ, ସେଠି କୌଶଲ ନରେଶଙ୍କର ଗୋଟିଏ କନ୍ୟା ସନ୍ତାନ ଜାତ ହୋଇଛି, ଯିଏକି ଭାରି ଭାଗ୍ୟବତୀ। ସେ ଅଯୋଧ୍ୟା ନରେଶ ଦଶରଥଙ୍କୁ ବିବାହ କରିବେ ଏବଂ ତାଙ୍କ ଓରସରୁ ପ୍ରଭୁ ରାମଚନ୍ଦ୍ର ଜନ୍ମ ନେବେ, ସିଏ ତୁମକୁ ହିଁ ମାରିବେ। ହଠାତ୍ ଏ କଥା ଶୁଣି ରାବଣ ମନରେ ଗୋଟେ ଝଟକା ପଶିଗଲେ ବି ବାହାରେ ସେ ଗୋଟେ ଅଟ୍ଟହାସ୍ୟ କରି କହିଲା, ଆପଣଙ୍କର ବୃଦ୍ଧାବସ୍ଥା ବୋଧେ ଆସିଗଲାଣି, ଆପଣ କ'ଣ କିଛି ବିଚାର କରିପାରୁନାହାନ୍ତି? ବିଧାତ କହିଲେ କାହିଁକି ନା, ନହେଲେ ଆପଣ ଏଭଳି ଅସମ୍ଭବ କଥାଟେ କହିଥାନ୍ତେ? ଇରେ କାଲି ଆଜି ଜନ୍ମ ନେଇଛି କୌଶଲ ନରେଶଙ୍କ କନ୍ୟା, ସିଏ ବଡ଼ ହେବ, ଦଶରଥ ଏଡ଼ିକି ଟିକେ ଅଛନ୍ତି ସିଏ ବଡ଼ ହେବେ, ତାଙ୍କର ପୁଣି ବିବାହ ସମ୍ପୂର୍ଣ୍ଣ ହେବ, ତାଙ୍କ ଓରସର ଯିଏ ଜନ୍ମ ନେବେ ରାମଚନ୍ଦ୍ର ସିଏ ପୁଣି ବଡ଼ ହେବେ, ସିଏ ପୁଣି ମୋତେ ମାରିବେ, ଏଭଳି ଅସମ୍ଭବ କଥା ଆପଣ କେମିତି କହୁଛନ୍ତି କହି ରାବଣ ଚାଲିଗଲା। ରାବଣ ସିନା ଏକଥା କହି ଚାଲିଗଲା, କିନ୍ତୁ ତା ଭିତରେ ସେ ଝଟକାଟି ରହିଲା। ତେଣୁ ସେ ସବୁବେଳେ ଦଶରଥ ଏବଂ କୌଶଲ୍ୟାଙ୍କ ଖବର ରଖି ଚାଲିଲା। ଯେତେବେଳେ ସେମାନେ ବଡ଼ ହୋଇଗଲେ, ତାଙ୍କର ବିବାହର ସମୟ ଆସିଗଲା, ବିବାହର ଆୟୋଜନ ହେଲା, ସେତେବେଳେ ରାବଣକୁ ଭାରି ଭୟ ଲାଗିଲା। ବିବାହ ଦିନ କୌଶଲ୍ୟାଙ୍କୁ ତାଙ୍କ ଦାସୀମାନେ ସଜଉଛନ୍ତି, ଏପଟେ ଦଶରଥ ଏବଂ ଅଜ ବଶିଷ୍ଠ ହେରିକା ବରଯାତ୍ରୀ ସହିତ ଆସିବାର ଆୟୋଜନ ଚାଲିଛି। ଏତିକିବେଳେ ରାବଣ ତା ଭିତରେ ଥିବା ଅଦୃଷ୍ଟ ଶକ୍ତି ସାହାଯ୍ୟରେ କୌଶଲ୍ୟାଙ୍କୁ ଅପହରଣ କରି ନେଇଗଲା। କୌଶଲ୍ୟାଙ୍କୁ ନେଇ ଗୋଟେ କାଠ ବାକ୍ସ ଭିତରେ ଭର୍ତ୍ତି କରି ନଦୀରେ ଭସେଇ ଦେଲା। କହିଲା ଆଉ ଥିବ ଯେ ବାହାଘର ହେବ, ମୋତେ ରାମଚନ୍ଦ୍ର ଆସି ମାରିବେ। ବସେଇ ଦେଲା ପରେ ସେ ଯାଇ ଶାନ୍ତିରେ ତାର ରହିଲା। ଏପଟେ ଅଜ ବଶିଷ୍ଠ ବର ଏବଂ ବରଯାତ୍ରୀମାନଙ୍କୁ ଧରି ଆସିଲେ, କୌଶଲ ଦେଶକୁ ବାହାରିଲେ। ଆସି ଯେତେବେଳେ ଅଧା ବାଟରେ ହୋଇଛନ୍ତି, ବଶିଷ୍ଠ ଏବଂ ଅଜଙ୍କ ହାତୀ ଉନ୍ମତ ଅବସ୍ଥାରେ ଖାଲି ଡିଆଁ ମାରି ଦୌଡ଼ିକି ଚାଲିଗଲା। ଅଗତ୍ୟା ଏ ସମସ୍ତେ ବର ବରଯାତ୍ରୀ ଅଜ ବଶିଷ୍ଠ ସବୁ ତା ପିଛରେ ଧାଇଁଲେ। ହାତୀଟି ଦୌଡ଼ି ଦୌଡ଼ି ଯାଇ ଯେଉଁଠି ଅଟକିଲା,
ଏମାନେ ସବୁ ଯାଇ ତା ପାଖରେ ପହଞ୍ଚି ଦେଖିଲେ ସେଇ ଯେଉଁ ନଦୀକୂଳରେ ହାତୀଟି ଅଟକିଛି, ସେଇଠି କାଠ ବାକ୍ସଟିଏ ଭାସି ଭାସି ଆସି କଡ଼ରେ ଲାଗିଛି। ଇଏ ସେଇ କାଠ ବାକ୍ସ ଯେଉଁଟା ରାବଣ କୌଶଲ୍ୟାଙ୍କୁ ଭର୍ତ୍ତି କରି ବସେଇଥିଲା। କାଠ ବାକ୍ସଟିକି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇ କୌତୂହଳୀ ହୋଇ କାଠ ବାକ୍ସଟିକି ଆଣି ଯେତେବେଳେ ଖୋଲିଲେ ଦେଖିଲେ ତା ଭିତରେ ସୁନ୍ଦରୀ ରାଜକନ୍ୟା ଭଳି ଦିଶୁଥିବା ଜଣେ ବାଳିକା ଶୋଇଛନ୍ତି। ଶ୍ୱାସରୁଦ୍ଧ ଅବସ୍ଥାରେ ବାଳିକାଟାର ନିଶ୍ୱାସ ଟିକେ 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 ଯାଉଛି ଆସୁଛି। ନଦୀରୁ ପାଣି ଆଣି ବଶିଷ୍ଠ ତାକୁ ଛିଞ୍ଚି ଚେତା କରି ପଚାରିଲେ, ମା ତୁମେ ସତ କୁହ, ତୁମ ଘର କେଉଁଠି, ତୁମ ନାଁ କ'ଣ, ଆମେ ତୁମକୁ ତୁମ ଘରେ ଛାଡ଼ିଦେବୁ। କୌଶଲ୍ୟା ଉଠି ବସି ସ୍ୱପ୍ନରୁ ଉଠିଲା ଭଳି କହିଲା, ଗୁରୁଦେବ ମୁଁ ହେଉଛି କୌଶଲ ଦେଶର ରାଜକନ୍ୟା କୌଶଲ୍ୟା। ମୋର ବିବାହ ଅଯୋଧ୍ୟା ନରେଶ ଦଶରଥଙ୍କ ସହିତ ଠିକ୍ ହୋଇଛି। ମୋତେ ମୋ ଦାସୀମାନେ ସଜଉଥିଲେ, ତାପରେ କ'ଣ ଘଟିଛି ମୁଁ ଜାଣିନି, ମୁଁ ମୋତେ ଏଠି ପାଉଛି। ଏକଥା ଶୁଣି ବଶିଷ୍ଠ ବହୁତ ଖୁସି ହେଇଗଲେ, କହିଲେ ମୁଁ ପୁରୋହିତ ଅଛି, ବର ଅଛନ୍ତି, ବରଯାତ୍ରୀ ଅଛନ୍ତି, ବରକର୍ତ୍ତା ଅଛନ୍ତି, ସମସ୍ତେ ଅଛନ୍ତି, ବିବାହ ସମୟ ମଧ୍ୟ ଉପସ୍ଥିତ ହୋଇଯାଇଛି, ତାହେଲେ ଏଇଠି ମୁଁ ତୁମର ବିବାହ ଗାନ୍ଧର୍ବ ମତରେ କରିଦେଉଛି। କହି ସେ ରାଜା ଦଶରଥ ଏବଂ କୌଶଲ୍ୟାଙ୍କର ବିବାହ ସେଇଠି ସମ୍ପନ୍ନ କରି କୌଶଲ ଦେଶକୁ ଆଗମନ କଲେ। ଏପଟେ ରାଜା ଝିଅକୁ ନ ପାଇ, ଝିଅ କୁଆଡ଼େ ଗଲା, ବହୁତ ଖୋଜାଖୋଜି କଲା ପରେ ଯେତେବେଳେ ନ ପାଇଲେ ନିଜର ମାନ ସମ୍ମାନକୁ ଡରି ସେ କୌଶଲ୍ୟାଙ୍କ ଗୋଟିଏ ଦାସୀକୁ କୌଶଲ୍ୟାଙ୍କ ବେଶ ସଜେଇ ଦେବାକୁ କହିଲେ ଏବଂ ଦାସୀ କହିଲେ, ତୁମେ ଦଶରଥଙ୍କୁ ବିବାହ କରିବ, ମୋର ସମ୍ମାନ ରକ୍ଷା କରିବ। ଦାସୀଟି ମଧ୍ୟ ବହୁତ ଖୁସି ହୋଇଗଲା। ତାପରେ ଦାସୀକୁ କୌଶଲ୍ୟାଙ୍କ ବେଶରେ ସଜାଗଲା। ଯେତେବେଳେ ଏପଟେ ରାଜା ଦଶରଥ ଅଜ ସମସ୍ତେ ଆସି ପହଞ୍ଚିଗଲେ, ଏପଟେ କୌଶଲ ଦେଶର ରାଜା ସେ ଟିକେ ମର୍ମାହତ ଅବସ୍ଥାରେ ଯାଇ ତାକୁ ଯେତେବେଳେ ଆଲିଙ୍ଗନ କରିବାକୁ ଅଭ୍ୟର୍ଥନା କରିବାକୁ ପହଞ୍ଚିଲେ, ଦେଖିଲେ ରାଜା ଦଶରଥ ସାଥିରେ ତାଙ୍କ ଝିଅ କୌଶଲ୍ୟା ମଧ୍ୟ ବିବାହ ରୀତିରେ ଆସି ପହଞ୍ଚି ଯାଇଛନ୍ତି। ଦେଖି ଅତି ଖୁସି ହୋଇଗଲେ, ଖୁସିରେ ଆତ୍ମରହା ହୋଇ ଯେତେବେଳେ ସମସ୍ତ କଥା ବୁଝିଲେ, ସେତେବେଳେ ତାଙ୍କ ଆଖିରେ ଲୁହ ରହିଲାନି। ସମସ୍ତେ ଆନନ୍ଦରେ ଆତ୍ମରା ହୋଇଗଲେ, କିନ୍ତୁ ଏପଟେ ଦାସୀଟି ଆଖିରୁ ଲୁହ ଝରଉଥିଲା, କାରଣ ତା ଏତେ ବଡ଼ ସ୍ୱପ୍ନ ବିଖିଡ଼ି ଗଲା। କିନ୍ତୁ ଇଏ ସବୁ କର୍ମର ଫଳ, ଇଏ ସବୁ ଭାଗ୍ୟର ଲେଖା ହୁଆ। କୌଶଲ୍ୟା କାଠ ବାକ୍ସରେ ଭର୍ତ୍ତି କରି ରାବଣ ମାରିବା ଉଦ୍ଦେଶ୍ୟରେ ପଠାଇଥିଲେ ବି ତାଙ୍କ ପ୍ରାରବ୍ଧରେ ଥିଲା ସେ ନିଶ୍ଚୟ ରାଜା ଦଶରଥଙ୍କୁ ବିବାହ କରିବେ ଏବଂ ମହାରାଣୀ ହୋଇ ରହିବେ। ତେଣୁ ତାଙ୍କର ସେ ପ୍ରାରବ୍ଧ ସେ ଭୋଗ କରି ତାଙ୍କର ସେୟା ତାଙ୍କ ଜୀବନରେ ଘଟିଲା। ଏଣେ ଦାସୀଟି ସାମୟିକ ଭାବରେ ରାଜାରାଣୀ ହେବ ବୋଲି ଯେଉଁ ଯେଉଁ ସୁଖରେ ମାତିଥିଲା, ସଜାସଜି ହେଲା ପରେ ବି ସେ କୁଆଁରୀ ହିଁ ରହିଗଲା, କାରଣ ତା ପ୍ରାରବ୍ଧରେ ହିଁ ସେ ଭୋଗ କରିବାକୁ ଥିଲା। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ? ଶ୍ରୋତାବନ୍ଧୁ କହିଲେ, ପ୍ରାରବ୍ଧରେ ଯାହା ଅଛି ଆମକୁ ନିଶ୍ଚିତ ଭୋଗ କରିବାକୁ ପଡ଼ିବ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ହାତ ଗୋଡ଼ ଯାକି ବସି ପଡ଼ିବା। ତାକୁ ପୁରୁଷାର୍ଥ ହିଁ କରିବାକୁ ପଡ଼ିବ। ମନୁଷ୍ୟର ପ୍ରାରବ୍ଧରେ ଯାହା ଅଛି ମନୁଷ୍ୟ ତା'ର ପୁରୁଷାର୍ଥ ଦ୍ୱାରା କରିବାକୁ ଚେଷ୍ଟା କରିବ। ଯଦି ପୁରୁଷାର୍ଥ ବିନା କୌଣସି କାର୍ଯ୍ୟ ସିଦ୍ଧ ନହେଲା କି ସମ୍ଭବ ନହେଲା, ସବୁପ୍ରକାର ଚେଷ୍ଟା କରି ପୂର୍ଣ୍ଣ ତତ୍ପରତା ସହ ବିଚାରପୂର୍ବକ କାମ କରି ଯଦି ସଫଳ ନହେଲା, ତେବେ ତାହା ବିଧିର ବିଧାନ ବୋଲି ଗ୍ରହଣ କରିବାକୁ ହିଁ ପଡ଼ିବ ଏବଂ ଈଶ୍ୱରଙ୍କ ଦାନରେ ଖୁସି ହେବାକୁ ହିଁ ପଡ଼ିବ। ପରିଶେଷରେ ଆଜିର ଅଧ୍ୟାୟଟିରେ ହୋଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେହି ପରମ ପ୍ରେମମୟ ଠାକୁର ମହାରାଜ ଆପଣମାନଙ୍କୁ ଶାନ୍ତିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଏବଂ ଆନନ୍ଦରେ ରଖନ୍ତୁ। ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏହି ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ।